ଟିଭି ଏଲଇଡ଼ି, ଯିଏକି ଜଣେ ଡେଞ୍ଜରିୟସ୍ ପ୍ଲେୟାର ଏ ଟୁର୍ଣ୍ଣାମେଣ୍ଟର, ଲୁଚିକି ବସି ମଉକା ଖୋଜୁଛନ୍ତି କେମିତି ଚିକେନ୍ଟି ଖାଇବେ। ଦେଖିବା, ଏ ଘରେ ମାତ୍ର ତିନୋଟି ଟିମ୍, ଦୁଇଟି କିପର, ତିନୋଟି ଅମ୍ବଲିଙ୍ଗ। ତାଙ୍କ ଭିତରେ ଫାଇଟ୍ ଲାଗିଗଲା, ମୋ କନ୍ଧାର ଭିତରେ ଯିଏ ଯାହାକୁ ଏଇନେ ଦିଆଦିଇ କରିପାରିବେ, ଯିଏ ନିଆଁରେ କିଏ ବଞ୍ଚିଲେ, ଗଡ଼େଲ ବାଲା ବଞ୍ଚିଲେ, କିନ୍ତୁ ଗୋଟିଏ ପିଲା ତାଙ୍କର ଚାଲିଗଲେ। ଏବଂ ଇଏ 2 vs 1 vs 1 ରହିଲା। ସବୁ ଟିମ୍ ଚେଷ୍ଟା କରିବେ କି ଇଏ ଟିମ୍ ଦୁଇ ଜଣ ଫାଇଟ୍ ନେଲେ ସିଏ ଗୁନ୍ଦୁରେଇକି ଚିକେନ୍ କରିବେ, 5 ନମ୍ବର ଭାବିବେ ସିଏ ଗୁନ୍ଦୁରେଇକି ଚିକେନ୍ ନେବେ। ଦେଖିବା ଆ ଭିତରେ ଥାର୍ଡ଼ ପାର୍ଟି କିଏ କରୁଛି। ଏଲଇଡ଼ି, ଏଲଇଡ଼ି ତ ଜାଣିଛନ୍ତି ସେପଟେ 3 ଜଣ ପିଲା ଅଛନ୍ତି, କିନ୍ତୁ ସେମାନେ ଜାଣିଛନ୍ତି କି ଏଲଇଡ଼ି ଏଇଠି? ଏଲଇଡ଼ିଙ୍କ ପାଖରେ ମାତ୍ର 34ଟି ଗୁଳି, ସେ ରିଲୋଡ଼ କରୁନାହାନ୍ତି, ତାଙ୍କ ପାଖରେ ବୋଧେ ଆଉ ଗୁଳି ନାହିଁ। ନମ୍ବର ଟିମ୍ ଆଗକୁ ବଢ଼ିଲେ, ଏବଂ ଯଦି ପଛପଟ ଚାନ୍ସ ମିଳିବ ଏ 2 ଜଣଙ୍କୁ ମାରିଦେଇ ପାରନ୍ତି ଟେବୁଲ ବଏ, ଏବଂ ଚିକେନ୍ ବି ନେଇପାରନ୍ତି। ଯେହେତୁ ଟେବୁଲ ବଏ ଏକୁଟିଆ ବଞ୍ଚିଛନ୍ତି, ଦୁଇଟି ବି ହେଡ଼ସେଟ୍ ଦେଇ ନେଇଗଲେ, ଯେଉଁ 1 HP ଥିଲା। ଏବଂ ସେଇ ମୌକାରେ ଏଲଇଡ଼ି ଚିକେନ୍ଟି ଖାଇଦେଲେ, ଏବଂ ଇଏ ହେଲା ଫୁଲ୍ ସ୍କୋର। ଟିଭି ପୁଣି ଜିତିଗଲା, ଲାଗୁଛି ଟିଭି ବାଲା ବୋଧେ ଭଲ ଖେଳୁଛନ୍ତି। ଦେଖିବା ଆଗ ମ୍ୟାଚ୍ରେ ସେମାନେ କେମିତି ଖେଳୁଛନ୍ତି। ଥ୍ୟାଙ୍କ ୟୁ ଏଭ୍ରିୱାନ୍, ଥ୍ୟାଙ୍କ ୟୁ ଫର୍ ୱାଚିଂ, ଗୁଡ଼୍ ନାଇଟ୍, ବାଏ ବାଏ।